କେମିତି ଅଛନ୍ତି ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ ଆଉ ଭଗବାନଙ୍କ କୃପାରୁ ଆଶା କରୁଛି ସମସ୍ତେ ମୋ ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରୁଛନ୍ତି ଆଉ ଦେଖୁଛନ୍ତି ମୋତେ ବହୁତ ଖୁସି ଲାଗୁଛି ଏମିତି ଆପଣମାନଙ୍କର ଭଲ ପାଇବା ନା ମୋତେ ଢେର ସାରା ଭଲ ପାଇବା ମୋତେ ନିହାତି ତ ଦରକାର ଆଉ ଆପଣମାନଙ୍କର ସପୋର୍ଟ ତ ମୋତେ ନିହାତି ଦରକାର ଆଉ ମୋର ଯଦି କିଛି ଭୁଲ ହେଇଯାଉଛି ନା ମୋତେ ସଜେଷ୍ଟ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ କି ମୁଁ ମାନେ ଭୁଲଟା ରେକ୍ଟିଫାଏ କରିପାରିବି ଆପଣଙ୍କ ସାନ ଭଉଣୀ ଭାବିନା ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ଯେଉଁଟା ଚାହୁଁଛି ଆପଣମାନେ ହିଁ ମୋତେ ଦେଇପାରିବେ ଆପଣମାନଙ୍କର ଭଲ ପାଇବା ନା ମୋତେ ନିହାତି ଦରକାର ଢେର ସାରା ଭଲ ପାଇବା ଆପଣମାନଙ୍କ ନିହାତି ଦରକାର ମୁଁ ବ୍ଲଗ୍ ବନେଇଲି ଆଉ ଆପଣମାନଙ୍କ ପାଇଁ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଜି ତ ଜାଗର ଆଉ ସେଥିପାଇଁ ଆପଣମାନଙ୍କୁ ହାପି ଶିବରାତ୍ରି ଆଉ ଆପଣମାନଙ୍କ ଶିବରାତ୍ରିଟା ବହୁତ ଭଲରେ କଟୁ ଆଉ ମୁଁ ବି ଭାବୁଛି ଆପଣମାନଙ୍କ କୃପାରୁ ମୁଁ ବହୁତ ଭଲରେ ଆଜି ବି କଟିବ ଆଉ ମୋତେ ପୁରା ଉପାସ ଆପଣମାନେ ଦେଖିପାରୁଥିବେ ମୋ ମୁହଁ କେମିତି ଦେଖାଯାଉଛି କେମିତି ଦେଖାଯାଉଛି ପୁରା ଶୋଇ ନାହିଁ ନିଦ ପ୍ରବଳ ଥିଲା ହେଇଛି ନିଦ ଲାଗିଲାଣି ସରି ଆଉ ତିନିଟା ରାତିରେ ଉଠିକିନା କାମ ସାରିକି ପୁଣି ମନ୍ଦିର ଯିବା ପାଇଁ ପଡ଼ିଲା ଆଉ ମନ୍ଦିରକୁ ନା ପୁଣି ଏଇ ବିଲ ବାଟେ ଗଲୁ ଆମେ ରାସ୍ତା ବାଟେ ନ ଯାଇକିନା ସର୍ଟ ବାଟରେ ଆମେ ଗଲୁ ବିଲ ବାଟେ ଆପଣମାନେ ଦେଖୁଛି ସେ ବିଲ ଦେଖିପାରୁଛନ୍ତି ନା ବିଲ ଏଇ କିଆରୀ ବାଟେ ନା ଆମେ ଗଲୁ ଆପଣମାନେ ମାଇଣ୍ଡ କରିବେନି ଏଠି ଲୁଗା ସୁଖା ଯାଇଥିଲା ଆମର ଏଇ ବିଲ ସାଇଡ଼୍ରେ ଆମେ ଏଇ ବିଲରେ ନା ଏଇପଟେ ଗଲେ ନା ମନ୍ଦିରଟା ପଡ଼ିଯାଏ ପାଖରେ ଏଇଠି ଆଉ ଆମର ମୁକ୍ତେଶ୍ୱର ମନ୍ଦିର ମୁଁ ସେଇ ଭିଡ଼ିଓ ମୁଁ କରିଥିଲି ଆପଣମାନଙ୍କୁ ଦେଖେଇକିନା ମୁକ୍ତେଶ୍ୱର ମନ୍ଦିର ଆଉ ପ୍ଲିଜ୍ ଆପଣମାନେ ଦେଖିନିଅନ୍ତୁ ଆମ ଭିଡ଼ିଓଟା ଚାହିଁଲି କଣ୍ଟିନ୍ୟୁ କରିବା ପାଇଁକିନା ଆଉ ଯେଉଁ ମେସୋରୁ ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି ଜୁଏଲେରୀ ଆଉ ଶାଢ଼ୀ ବି ମଧ୍ୟ କରିଥିଲି ଆଉ ଶାଢ଼ୀଟା ମୁଁ ଦେଖିନଥିଲି ପ୍ଲିଜ୍ ଆପଣମାନଙ୍କୁ ଦେଖେଇ ଦେଉଛି ଆପଣମାନେ ଥରେ ଦେଖିନିଅନ୍ତୁ ଯେତିକି ଯେଉଁଟା ଭଲ ଲାଗିବ ନା ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ମୁଁ ଶାଢ଼ୀ ଗୋଟେ ଯେଉଁଟା ପସନ୍ଦ ଆସୁଛି ମୁଁ ଗୋଟେ ପିନ୍ଧି ଦେଉଛି ଆଉ ଆପଣମାନଙ୍କର କେଉଁଟା ପସନ୍ଦ ଆପଣମାନେ ମୋତେ ନିଶ୍ଚୟ ଜଣାଇବେ ମୁଁ ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ ଦେଖିବେ ମୋର ଶାଢ଼ୀ ଆଉ ମୁଁ ଯେଉଁ ଆଣିଥିଲି ଜୁଏଲେରୀ ତ ଦେଖେଇ ସାରିଛି ଆଉ ଶାଢ଼ୀ କେଉଁଟା ପିନ୍ଧିଲେ ଭଲ ଲାଗିବ ହଁ ଦେଖନ୍ତୁ ଆଉ ଆଜି ଗୋଟେ ନୂଆ ଶାଢ଼ୀ ଥିଲା ନା ମୁଁ ତାକୁ ପିନ୍ଧିଦେଲି କେମିତି ହେଇଛି ଶାଢ଼ୀଟା ଭଲ ଲାଗୁଛି ନା ନାହିଁ ଆପଣମାନଙ୍କ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ନା ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ସେମାନେ ପ୍ଲିଜ୍ ମୋ ସାଙ୍ଗରେ ସେମାନେ ଯୋଡ଼ି ରୁହନ୍ତୁ ଆଉ ମୋ ବ୍ଲଗ୍ ହେଉଛି କେମିତି ହେଇଛି ଆପଣମାନଙ୍କର କମେଣ୍ଟ ମୁଁ ମାନେ ଜରୁର ମାତ୍ରାରେ ଚାହୁଁଛି ଯେ କମେଣ୍ଟ ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଯେଉଁ ଶାଢ଼ୀ ଅର୍ଡ଼ର କରିଥିଲି ନା ଆଉ ଅନଲାଇନ୍ରୁ ମାନେ ମେସୋରୁ ଆଉ ଶାଢ଼ୀଟା ବହୁତ ସୁନ୍ଦର ହେଇଛି ବହୁତ ସ୍ମୁଥ୍ ବି ହେଇଛି ଶାଢ଼ୀଟା ଆଉ ସେଥିଲାଗି ନା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ସନ୍ଧ୍ୟାରେ ମୁଁ ତାକୁ ପିନ୍ଧିବି ଆଉ ପିନ୍ଧିକିନା ମନ୍ଦିରକୁ ଯିବି ଦୀପ ଜଳିବା ପାଇଁ ନା ଆଉ କେମିତି ହେଇଛି ଫ୍ରେଣ୍ଡସ୍ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବା ଆଉ ଏଇଟା ବି ମୁଁ ଅର୍ଡ଼ର କରିଥିଲି ଦୁଇଟା ଶାଢ଼ୀ ମୁଁ ଅର୍ଡ଼ର କରିଥିଲି ଆଉ ମୋତେ ତ ବହୁତ ଭଲ ଲାଗୁଛି ଭାବୁଛି ଆଶା କରୁଛି ଆପଣମାନଙ୍କୁ ବି ବହୁତ ପସନ୍ଦ ଲାଗିଥିବ ଆଉ ଏଇ ଥିଲା ଆଜିର ମୋର ଭିଡ଼ିଓ ଜାଗର ସପିଂ ଥିଲା ମୋର ଏଇସବୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନେ ଲେଖିକି ନେଇ ଆସିବି ଆପଣମାନଙ୍କର ଭଲ ପାଇବେ ମୋତେ ଢେର ସାରା ଦରକାର ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଆପଣମାନଙ୍କ ସାଙ୍ଗମାନେ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଯାହାକି ମୋ ସବସ୍କ୍ରାଇବ୍ ମାନେ ମୋତେ ହେଲ୍ପ କରନ୍ତୁ ସବସ୍କ୍ରାଇବ୍ ହେବାର ପ୍ରମୋସନ୍ କରନ୍ତୁ ମୋ ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନେ ଦେଖୁଛନ୍ତି ନା ପ୍ଲିଜ୍ ସେମାନେ କେହି କମେଣ୍ଟ କରୁନାହାନ୍ତି ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ସାନ ଭଉଣୀ ଭାବିକିନା ଯେଉଁଠି ମୋର ଭୁଲ ହେଉଛି ନା ଆପଣମାନେ ମୋତେ କ୍ୱେଶ୍ଚିନ୍ କରନ୍ତୁ ଆଉ ଯେଉଁଠି ମୋର ଭୁଲ ହେଉଛି ନା ମୁଁ ତାକୁ ରେକ୍ଟିଫାଏ କରିବା ପାଇଁ ତ ଚେଷ୍ଟା କରିବି ଆଉ ପ୍ଲିଜ୍ ଆପଣମାନେ ଟିକିଏ ମୋତେ ହେଲ୍ପ କରନ୍ତୁ ଆପଣମାନଙ୍କର ଯେମିତି ପ୍ରମୋସନ୍ କରିଛନ୍ତି ନା ପ୍ଲିଜ୍ ମୋତେ ସାନ ଭଉଣୀ ଭାବିକିନା ମୋତେ ପ୍ରମୋସନ୍ କରନ୍ତୁ ଏଇଥିଲା ମୋର ଜାଗର ସପିଂ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖା କରିବି ଆଉ ଏଇଥିଲା ମୋର ଭିଡ଼ିଓ ଥ୍ୟାଙ୍କ୍ସ ଫର୍ ୱାଚିଂ ବାଏ ବାଏ ଲଭ୍ ୟୁ ଟୁ ଅଲ୍